ଏଇଟା କି ପିଠା ଅଲମୋଷ୍ଟ ସମସ୍ତେ ଜାଣିଥିବେ ଆଉ ସମସ୍ତଙ୍କୁ ପ୍ରିୟ ହେଇଥିବ, ଆଉ ଓଡ଼ିଶାରେ ଘରେ ଘରେ ହୁଏ ଆମର ଇଏ ଆରିସା ପିଠା ବା ଘି ପିଠା, ବହୁତ ଟେଷ୍ଟି ହେଇଥାଏ। ତ ଗୁଡ଼ରେ ହିଁ ହୁଏ ବେସିକାଲି। ତ ଆରିସା ପିଠା ପାଇଁ ଯେଉଁ ଗୁଡ଼ ପାଗଟା ହୁଏ, ପାଗଟା ବହୁତ ନରମ ହୁଏ ଆଉ ଟାଣ ହେଲେ ପିଠା ବି ଟାଣ ହେଇଯାଏ। ତାଙ୍କ ହାତକୁ ଦେଖିପାରୁଥିବେ ଗୁଡ଼ ପାଗ କେତେ ନରମ ଅଛି ନା ଇଏ। ଦେନ୍ ଚାଉଳ ଚୁନା ଆଡ଼୍ ହୁଏ, ଆଉ ଏଇ ଚାଉଳ ଚୁନା 4-5 ଦିନ ଚାଉଳ ଭେଦା ହେଲା ପରେ ଚୁନା ହୁଏ। ଆଉ ତାକୁ କଣ୍ଟିନ୍ୟୁଅସଲି ଗୋଳେଇବେ, ନହେଲେ ତଳେ ଲାଗିଯିବ ଆଉ ଚାଉଳ ଯେଉଁ ପଡ଼ିଥିବ ସେ ବିଣ୍ଡା ହେଇଯିବ। ଆଉ ଏପଟେ ତେଲ ବି ପଡ଼ିଲାଣି ଗରମ ହେଇକି, ଆଉ କଦଳୀ ପତ୍ରରେ ତେଲକୁ ବଢ଼ିଆ ସେ ସ୍ପ୍ରେଡ଼୍ କରିବେ, ନହେଲେ ତଳେ ଲାଗିଯିବ। ଆଉ ଯେଉଁ ଆଣକୁ ଆଣି କରିଥିବେ ତାକୁ ପକାଇବେ। ଆଣ ଲାଗୁଛି ପାଣିଆ, କିନ୍ତୁ ପାଣିଆ ନୁହେଁ। 4-5 ମିନିଟ୍ ରହିଲା ପରେ ସେ ଶୁଖିଯିବ ଆଉ ପିଠା ପାଇଁ ରେଡ଼ି ହେଇଯିବ। ଆଉ ଏଥିପାଇଁ ଜଣେ ଲୋକ ଦରକାର ନାହିଁ, 2 ଜଣ ହେଲେ ହିଁ ହେବ, ଜଣେ ଛାଣିବ ଆଉ ଜଣେ ପକାଇବ। ତ ପିଠା ଗଢ଼ୁ ଗଢ଼ୁ ରାତି ବି ହେଇଯାଇଥିଲା। ଆଉ ଏ ପିଠା ଗୋଟେକୁ 5 ଟଙ୍କାରେ ବିକ୍ରି ହେବ। କିଏ ଖାଇବ, କିଏ କିଣିବ, ମୋତେ କହିବ କମେଣ୍ଟରେ, ମୁଁ ପଠେଇବି ତୁମ ପାଇଁ କରିକି।